ଗୁଣ ବିଦାୟ ନେବା ଆଉ ଗୋଟେ ଦିନ ପରେ ଆଜି ହେଉଛି ମେଣ୍ଢା ପରିଣତି, କାହିଁକିନା ମହାପ୍ରଭୁଙ୍କର ଦୋଳ ଉତ୍ସବ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଯେଉଁ ରାସ୍ତା କାମ ହେଉଥିଲା, ଯେଉଁ ମହାପ୍ରଭୁଙ୍କର ପାଇଁକା ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ରାସ୍ତା ଆସିବା ପାଇଁକା ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ଦୂର ହୋଇଛି। ରାସ୍ତା ଏବେ ଦୋଳବେଦିକି ଲାଗିଯାଇଛି। ମହାପ୍ରଭୁଙ୍କର ଆସିବାରେ କୌଣସି ବିଶେଷ ଭାବରେ ଅସୁବିଧା ନାହିଁ, ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଦୋଳବେଦୀ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ୍ ଗୋପାଳ ଆପଣଙ୍କୁ ଦେଖାଉଛି, ଦୋଳବେଦୀ ବି ମଧ୍ୟ ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ହୋଲି ଖେଳିବା ପାଇଁକା ଆସିବେ, ପହଞ୍ଚିବେ ଆସନ୍ତାକାଲି, ସେଥିପାଇଁକା ଦୋଳବେଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଭୋଇ ସର୍ଦ୍ଦାର ରବି ଭୋଇ ତାଙ୍କର ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଦୋଳବେଦୀକୁ ସଫା ସୁତୁରା କରାଯାଉଛି। ଏହି ଦୋଳବେଦୀ ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ପରେ ଆପଣଙ୍କର ପଛ ଭଣ୍ଡ ଯେତେବେଳେ ସରିବ, ତାପରେ ମୈଲମ ମେକାପ ସର୍ବାଙ୍ଗ ନୀତି ପରେ ବେଶ ଶେଷ ହେବ, ତାପରେ ଦକ୍ଷିଣୀ ଭୋଗ ଚାଚେରୀ ଭୋଗ ସରିବ, ସରିଲା ପରେ ମହାପ୍ରଭୁଙ୍କର ଫଗୁ ସର୍ବାଙ୍ଗ ନୀତି ହେବ, ତାପରେ ମହାପ୍ରଭୁ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନକୁ ବିଜେ କରିବେ। ବିମାନ ବୁଡ଼ ସେବାୟତମାନେ ମହାପ୍ରଭୁଙ୍କୁ ଆଣିକରି ଦୋଳବେଦୀରେ ପହଞ୍ଚିବେ। ଦୋଳବେଦୀରେ ପହଞ୍ଚିବା ପରେ ଏଠାରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ। ଏଠାରେ ପ୍ରଥମେ ବରୁଣ ପୂଜା ଏବଂ ହୋମ ଗୋଟେ କରାଯିବ, ତାପରେ ରାଜନୀତି ବନ୍ଦାପନା ପରେ ଦିଅଁ, ତାପରେ ଏଇ ଯେଉଁ ଅହିଆ ହେବ, ଅହିଆ ଘେରି ସେ ଅହିଆ କରିକି ପରିକ୍ରମା କରି ଶ୍ରୀମନ୍ଦିରକୁ ବାହୁଡ଼ିବେ। ତେବେ ଆମ ସହିତ ରବି ଭୋଇ ଅଛନ୍ତି। ଆମେ ଆଜିର ଯେଉଁ ପ୍ରସ୍ତୁତି, କାରଣ ଏଇ ବର୍ତ୍ତମାନ ଯେମିତିକା ରହିଛି ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଏ ପ୍ରସ୍ତୁତି କେମିତି ଆପଣଙ୍କର ଚାଲିଛି? ଜୟ ଜଗନ୍ନାଥ। ଆଜି ଆମର ମେଣ୍ଢାପୋଡ଼ି ଦିନରେ ଯେଉଁଟାକି ଆମେ ଖିଲଣରେ ଆଜି ତେଲ ବୋଳାଯିବ, ତେଲ ବୋଳା ହେଇସାରିବା ପରେ ଆମେ ତାପରେ ବି ଚାନ୍ଦୁଆ ବାନ୍ଧିବୁ, ଯେଉଁଟାକି ଆମର ଚାନ୍ଦୁଆ ବନ୍ଧାଯିବ। ଏହାପରେ ପ୍ରସ୍ତୁତି କାର୍ଯ୍ୟ ଏବେ ସୁଦ୍ଧା ବି ଆମର ଦୋଳବେଦୀ କାର୍ଯ୍ୟ ଜୋରସୋର ଚାଲିଛି। ଏଇ ଯେଉଁ ଏତେ ବଡ଼ ଖିଲଣ ଦୋଳବେଦୀ, ୟାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ୟା ଦ୍ୱାରା ବି ମଧ୍ୟ ତେଲ ଆସେ, ଓଡ଼ିଆ ମୁଠରୁ ରାଶି ତେଲ ବି ମଧ୍ୟ ଆସେ। ହଁ, ଓଡ଼ିଆ ମଠରୁ ଆମର ରାସ୍ତେଲ ଆସେ, ରାସ୍ତେଲ ଏବେ ଆମର ପହଞ୍ଚି ସାରିଲାଣି। ପହଞ୍ଚି ସାରିବା ପରେ ଆମେ ଏଇନେ ବନ୍ଧାବନ୍ଧି ଆମର ଚାଲିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ୟାପରେ ଆମେ ଖିଲଣରେ ତେଲ ବୋଳିବୁ, ତେଲ ବୋଳି ସାରିବା ପରେ ତାପରେ ଚାନ୍ଦୁଆ ବାନ୍ଧିବା ବ୍ୟବସ୍ଥା କରାଯିବ। Success can be simple with TSG Gurukul. Endless career, right move for bright future. TSG Gurukul, phone 94387-82020.